ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ରହିଛି ରହିବି ତୋରି ପାଇଁ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଗତ ଦିନମାନଙ୍କରେ ପିକନିକ୍ ବା ବଣଭୋଜି କରିବାକୁ ଯାଇଥିଲେ। ଫ୍ରେଣ୍ଡସ୍, ଏହି ବଣଭୋଜି ସମୟରେ କରିଥିବା ମଜାମସ୍ତି ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ରହିଛି ରହିବି ତୋରି ପାଇଁ ସିରିଏଲ୍ଟିକୁ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ର ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ସପ୍ଲିନ୍ ଓ ସବିତା। ତାହେଲେ ଆପଣମାନେ ସପ୍ଲିନ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଯିଏକି ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଟନ୍ତି। ସେ ଛୋଟବେଳରୁ ହିଁ ଜବରଦସ୍ତ ଆକ୍ଟିଂ କରୁଥିବାର ପ୍ରତିଭା ଅର୍ଜନ କରିଛନ୍ତି। ଏହା ସହିତ ସେ ସ୍କୁଲ ଓ କଲେଜରେ ଆକ୍ଟିଂ କରି ବହୁତ ସାରା ପ୍ରାଇଜ୍ ମଧ୍ୟ ପାଇଛନ୍ତି। ଆରପଟେ ସପ୍ଲିନ୍ ରଜ କୁଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ, ଆଉ ନିଜର ଆକ୍ଟିଂ ଦ୍ୱାରା ସେ ଓଡ଼ିଶାର ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିଛନ୍ତି। ସପ୍ଲିନ୍ ଓ ସବିତା ପରସ୍ପରଙ୍କୁ ଭଲ ପାଉଥିବାର ଉଡ଼ା ଖବରରୁ ଜଣାପଡ଼ୁଛି। ତାହେଲେ ଏ ଦୁହେଁ ଏହି ସିରିଏଲ୍ ଲାଇଫ୍ରୁ ପରସ୍ପରଙ୍କୁ ଭଲ ପାଇଛନ୍ତି ବୋଲି କେତେକ ଜାଗାରେ ପ୍ରକାଶ ପାଇଛି। ଏହି ଦୁଇଜଣ ଆଗାମୀ ଦିନମାନଙ୍କରେ ମଧ୍ୟ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ।